ଜୟ ଶ୍ରୀ ଜଗନ୍ନାଥ। ଥରେ ଅର୍ଜୁନ କୃଷ୍ଣକୁ ପଚାରିଲେ, ବାସୁଦେବ, ଯିଏ ସଦାବେଳେ ସତ ମାର୍ଗରେ ଯାଏ, ସତ କଥା କହେ ଆଉ ସଚିନ୍ତନ କରେ, ଭଗବତ ଚିନ୍ତା କରେ, ତାକୁ ଆପଣ କାହିଁକି ଦୁଃଖ ଦିଅନ୍ତି? କୃଷ୍ଣ କହିଲେ, ଦେଖ ପାର୍ଥ, ସୁନା ହେଉଛି ଏକ ଅମୂଲ୍ୟ ରତ୍ନ। ତାକୁ ପରିଷ୍କାର କରିବା ପାଇଁ ହେଲେ ଅଗ୍ନିରେ ଆହୁତି କରିବାକୁ ପଡ଼େ। ତୁମେ ଏଥିରୁ ବୁଝିଯାଅ, ଯିଏ ସତ୍ କଥା କହେ ଆଉ ସତ ମାର୍ଗରେ ଯାଏ, ସେ ହେଉଛି ଏକ ସୁନା ସଦୃଶ୍ୟ, ଆଉ ତାକୁ ନିର୍ମଳ କରିବାକୁ ହେଲେ, ତାକୁ ଭଲ ବାଟକୁ ଆଣିବାକୁ ହେଲେ, ତାକୁ ଭଗବତ ଚିନ୍ତା କରିବାକୁ ହେଲେ ତାକୁ ଦୁଃଖ କଷ୍ଟ ସହିବାକୁ ପଡ଼ିବ, ତାକୁ ଅଙ୍କା ବଙ୍କା ରାସ୍ତାରେ ନେବାକୁ ପଡ଼ିବ। ମୁଁ ଦେଖିବାକୁ ଚାହେଁ ତା'ର ମୋ ପ୍ରତି କେତେ ଭକ୍ତି ଅଛି ଆଉ ତା'ର କେତେ ଧୈର୍ଯ୍ୟ ଅଛି। ତା'ର ଧୈର୍ଯ୍ୟର ପରୀକ୍ଷା କରିବାକୁ ଯାଇ ମୋତେ ଏମିତି କରିବାକୁ ପଡ଼େ। ମୋର ଭକ୍ତକୁ କେବଳ କଷ୍ଟ ଦେଇଥାଏ। ଜୟ ଶ୍ରୀ ଜଗନ୍ନାଥ।